ଆସନ୍ତୁ, ଆଜିର ଭିଡ଼ିଓରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଜାଣି ରଖିବା। ନମ୍ବର 1, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। 2 ନମ୍ବର, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭ ଫଳ ମିଳିଥାଏ। ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇକି ସ୍ନାନ କରନ୍ତୁ। ଶନିବାର ଦିନ ଗୁଡ଼ ଓ କଳା ରାଶି କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଯଦି ଜ୍ୱର କିମ୍ବା କାଶ ହୋଇଥାଏ, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇକି ପିଇବାକୁ ଦିଅନ୍ତୁ ନାହିଁ। ଜାଣନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଘରେ ଯଦି ପାଣିରୁ ସର୍ବଦା ଟ୍ୟାପ୍ରୁ ବନ୍ଦ କରିସାରିଲା ପରେ ବି ପାଣି ନିର୍ଗତ ହେଉଛି, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖା ଦେଇଥାଏ ଘରେ। ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼େଇକି ରଖିଲେ ଶୁଭ ହୋଇଥାଏ। ପରବର୍ତ୍ତୀ ଟିପ୍ସ ଆସନ୍ତୁ ଜାଣିନେବା। ଘରେ କଳା ପିମ୍ପୁଡ଼ି ବାହାରିଲେ ଶୁଭ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ବାହାରିଲେ ଖର୍ଚ୍ଚାନ୍ତ ହେବେ। ଚୁଲିରେ ଘିଅ ବସାଇଥିବା ଲୋକ ଘିଅ ଓହ୍ଲାଇବା ଉଚିତ, ଅନ୍ୟମାନେ ଓହ୍ଲାଇଲେ ଅମଙ୍ଗଳ ହୋଇଥାଏ। ଘଡ଼ଘଡ଼ି ମାରିଲା ବେଳେ ଦଧିଚି ଏହି ନାମ 7 ଥର ଉଚ୍ଚାରଣ କଲେ ମଙ୍ଗଳ ହୋଇଥାଏ ଏବଂ ଘଡ଼ଘଡ଼ିର ଭୟ ମଧ୍ୟ ଦୂର ହୋଇଥାଏ। ଘରେ ପ୍ଲାଷ୍ଟିକ୍ ଡବାରେ ସୁନା ରଖନ୍ତୁ ନାହିଁ, ଏହାଦ୍ୱାରା କ୍ଷତି ହୋଇଥାଏ। ରାତିରେ ପିତା, ଦହି ଓ ଶାଗ ଏହିସବୁ ଜିନିଷ ଖାଆନ୍ତୁ ନାହିଁ। ଠିକ୍ ଅଛି, ତ ଆଜିର ଭିଡ଼ିଓଟି କୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।